ନାକଲେ ହେତା ୟାର ମୁହୁ ରକମ ଅଛି ଦେଖ ବାରି ବଡଟା ଖମଖମ ଦେ ନା ବେଟା ଡଟ ଡଟ କିଛି ଆଣା ନା ଜାକଲା ଜାକନା ଜାକନା ନାଇଁ ବାର ହଉଛି ହଁ ମିତ୍ତି ଘଟିକା ହେଇ ଯାଇଛି ତଣ କି ହୋ କି ବେଟା ନାଇଁ କାଲ କାଲ ଅସଲ ବତାଉଛି ବାରି ତ ଦେଇ ଦେଲେ ନା ସେ ନେଟା ମାନେ ସେ ୟା ସୁଙ୍କ ବାହାରେ ଦଉଛି ଏମିତି କରି ଫେଙ୍କାଳା ରକମ ବାହାରେ ହଇ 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 ଆ ସେଇଟା ମାଝି କହି ଦେ ଏ ତ କାମଳେ ନାଇଁ ନା अरे कमरा टारे 20 छड़ो नहीं खुली गेले हाय एमती हे जबो तो सेटरे 20 नहीं देबो कमरा ए जगह मिली।